ଜୟ ଜଗନ୍ନାଥ। ଯେଉଁମାନେ ଓଟିଇଟି ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ କିଛି ଖୁସି ଖବର ଆସିଛି। କାହିଁକି ନା ଆମର ଏକ୍ଜାମ୍ ଡେଟ୍, ଆମର ଯେଉଁ 29 ମେରେ ଏକ୍ଜାମ୍ ହେବାକୁ ଥିଲା, ଆମର 29 ମେରେ ଏକ୍ଜାମ୍ ହେବାକୁ ଥିଲା, ସେଇ ଏକ୍ଜାମ୍ ଡେଟ୍ଟି 21/6କୁ ଘୁଞ୍ଚି ଯାଇଛି। କାହିଁକି ନା ଆପ୍ଲିକେସନ୍ର ଡେଟ୍ ପୂର୍ବରୁ ଘୁଞ୍ଚିଥିଲା। ଓକେ, ଆପ୍ଲିକେସନ୍ର ଡେଟ୍ ଘୁଞ୍ଚିଥିଲା ଏବଂ ସେତେବେଳେ ନୋଟିଫିକେସନ୍ରେ ସେମାନେ ଜଣେଇଥିଲେ ଯେ ଆମର ଏକ୍ଜାମ୍ ଡେଟ୍ ମଧ୍ୟ ଆଗକୁ ଘୁଞ୍ଚିପାରେ। ତ ସେମାନେ ଘୁଞ୍ଚେଇଛନ୍ତି ମଧ୍ୟ। 21/6/2026 ମସିହାରେ, 21/6/2026 ତାରିଖରେ ଆମର ଓଟିଇଟି ଏକ୍ଜାମ୍ ହେବ। ଏଇଟା ଆମର ଅଫିସିଆଲ ନୋଟିସ୍ ଆସିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, କଟକ ତରଫରୁ ଆଜିର ଡେଟ୍ରେ ଆସିଛି। ଓକେ, ପେପର୍ 1 ହେବ 9ଟାରୁ 11ଟା ଅଧେ ଆଉ ପେପର୍ 2 ହେବ 2ଟାରୁ 4ଟା ଅଧେ ଭିତରେ। ଯେଉଁମାନେ ଆହୁରି ଅଧିକ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ସେମାନେ BSE www.bseodisha.nic.inକୁ ଯାଇ ଭିଜିଟ୍ କରି ଏଇ ନୋଟିଫିକେସନ୍ ଡାଉନଲୋଡ଼୍ କରି ଦେଖିପାରିବେ। ଆଉ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଡ଼ମିଟ୍ କାର୍ଡ଼ ଆପଣଙ୍କର 9/6/2026ରୁ ଆସିଯିବ। ଓକେ, ଆଡ଼ମିଟ୍ କାର୍ଡ଼ କେବେ ଆସିଯିବ? 9/6/2026 ତାରିଖରୁ ଆସିଯିବ। ହେଲା ତ, ଏଇ ରିଲେଟେଡ଼୍ ଆପଣମାନେ କ'ଣ ସଜାଗ ରୁହନ୍ତୁ। 21/6/2026ରେ ହେବ। ଆମର ଚ୍ୟାନେଲରେ କ'ଣ ହେଉଛି, ବର୍ତ୍ତମାନ ଆମର ପିୱାଇ କ୍ୟୁର ଭିଡ଼ିଓସ୍ ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓ ପୋଷ୍ଟ ହେବାରେ ଲାଗିଛି। ଆପଣମାନେ ଆମ ଚ୍ୟାନେଲକୁ ରେଗୁଲାରଲି ଭିଜିଟ୍ କରନ୍ତୁ ଏବଂ ସେଥିରୁ ସବୁ ଯାକ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଭିଡ଼ିଓ, କୌଣସି ବି ଭିଡ଼ିଓ ଆପଣ କ'ଣ କରନ୍ତୁନି, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଓଟିଇଟି ପେପର୍ 1 ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଦେଖନ୍ତୁ। ପେପର୍ 2 ପାଇଁ ମଧ୍ୟ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ଦେଖନ୍ତୁ। ମୁଁ କହିବି, ଆପଣମାନଙ୍କ ପାଇଁ ଗୋଟେ ସ୍ମାର୍ଟ ଷ୍ଟ୍ରାଟେଜି ରହିବ। ପ୍ରଥମେ ପିୱାଇ କ୍ୟୁର 5 ବର୍ଷର ଭିଡ଼ିଓ, 5 ବର୍ଷର କୋଶ୍ଚିନ୍, ଓକେ, ଦେଖିବେ ତ ଓଭରଅଲ୍ ଆଇଡ଼ିଆ ଆସିଯିବ କିଭଳି କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବେ। ଆଉ ସମସ୍ତେ ତ ଅଳ୍ପ ବହୁତେ କିଛି ପ୍ରିପେୟାର ହେଇଥିବେ। ସମସ୍ତେ ଅଳ୍ପ ବହୁତେ ପ୍ରିପେୟାର ହେଇଥିବେ। ଆପଣ ତ ଆଗରୁ ସିଟି କିମ୍ବା ବିଇଡ଼ି, କିଏ କ'ଣ କୌଣସି ନା କୌଣସି ଏଜୁକେସନାଲ୍ କୋର୍ସ କରିକି ଥିବେ, ତ କିଛି ବି ଅସୁବିଧା ହେବନି। କେବଳ ଜାଣିବାର ଅଛି ଆପଣ କ'ଣ କରିବେ, ମାର୍କ କେମିତି ବଢ଼େଇବେ, ସେଇ ଟ୍ରିକ୍ ଜାଣିବାର ଅଛି। ଟାର୍ଗେଟ୍ ରଖିବେ 120+, ତାପରେ ଯାହା ହେଲା। ଓକେ, ଟାର୍ଗେଟ୍ ରଖିବେ କ'ଣ? 120+। ଯଦି କୋଶ୍ଚିନ୍ ଇଜି ଆସେ, ତାହେଲେ ଆପଣଙ୍କର 120ରୁ 130 ପର୍ଯ୍ୟନ୍ତ ରହିଯିବ। ମୁଁ ଗଲା ଥର ଓଟିଇଟି ଏକ୍ଜାମ୍ରେ, ଯେଉଁ ଡିସେମ୍ବର ମାସରେ ହେଇଥିଲା ଆମର ଓଟିଇଟି ଏକ୍ଜାମ୍, ମୁଁ ଦେଇଥିଲି, କେବଳ 3 ଦିନ ପ୍ରିପେୟାର ହେଇକି ଦେଇଥିଲି। ଓକେ, 3 ଦିନ, ଡିସେମ୍ବର 2025 ମସିହାରେ ଓଟିଇଟି ଏକ୍ଜାମ୍ ଦେଇଥିଲି। କେବଳ 3-4 ଦିନ ପ୍ରିପେୟାର ହେଇଥିଲି। 3ରୁ 4 ଦିନ, ମୋର ଭଲ ଭାବରେ ମନେ ଅଛି, ମୁଁ 3-4 ଦିନ ପ୍ରିପେୟାର ହେଇଥିଲି। ସେଥିରେ ମୋର ଆସିଲା 119 question, 119+ mark। ମୁଁ ଡରୁଥିଲି ପ୍ରିପେୟାର ହେଲା ବେଳେ, କେମିତି କ'ଣ ଷ୍ଟ୍ରାଟେଜି ଆପ୍ଲାଏ କରିବି, କ'ଣ କରିବି, ମାତ୍ର 3 ଦିନ ରହିଲା। ତ ମୁଁ ଡରୁଥିଲି ସେଥିପାଇଁ ବୋଲି, କ'ଣ ମାର୍କ ରହିବ ମୋର, ଆସିବ କି ନାହିଁ କ୍ୱାଲିଫାଇଂ ମାର୍କ। ମୁଁ ଡରି ଡରି ଷ୍ଟ୍ରାଟେଜି ଟିକେ ଦେଖିଲି। କୋଶ୍ଚିନ୍ ଇଜି ଆସିଥିଲା, ତଥାପି ଡିଫିକଲ୍ଟ ଆସିଲେ ମଧ୍ୟ ମୋର 100+ ନିହାତି ରହିଥାନ୍ତା। ତ ଆମର ଚ୍ୟାନେଲକୁ ଆପଣମାନେ ରେଗୁଲାରଲି ଭିଜିଟ୍ କରନ୍ତୁ ଏବଂ ଭିଡ଼ିଓକୁ ସବୁ ଦେଖନ୍ତୁ। କ'ଣ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ, ଯେହେତୁ ଆମେ ନୂଆ ନୂଆ ଭିଡ଼ିଓ ବନାଉଛୁ ଓଟିଇଟି ଏଗୁଡ଼ାକ ପାଇଁ, ଆମକୁ ଆପଣମାନେ ସଜେସନ୍ ମଧ୍ୟ ଦେବେ। ଆମେ ଭିଡ଼ିଓକୁ ଡେଲି ଇମ୍ପ୍ରୁଭ୍ କରି କରି ଯାଉଛୁ। ଭିଡ଼ିଓର କ୍ୱାଲିଟିକୁ, ଭିଡ଼ିଓର କ୍ୱାଲିଟି ନୁହଁ, ଏଜୁକେସନାଲ୍ କଣ୍ଟେଣ୍ଟର କ୍ୱାଲିଟିକୁ ଆମେ ଇମ୍ପ୍ରୁଭ୍ କରିବାରେ ଲାଗିଛୁ। ଆପଣମାନେ ଦୟାକରି ସହଯୋଗ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।